ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣଙ୍କୁ ସ୍ୱାଗତ ଏକେ ନ୍ୟୁଜ୍ ଚ୍ୟାନେଲରେ। ଆଜି 28 ମଇ, ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଆଠଟି ଖବର ଉପରେ। ନମ୍ବର 1, ଆପଣଙ୍କ ସ୍ୱରରେ ଫୋନ୍ ଉଠେଇବ ଏଆଇ ଆସିଷ୍ଟାଣ୍ଟ। ଆଜିକାଲି କୃତ୍ରିମ ବୁଦ୍ଧିମତ୍ତାର ପ୍ରଚଳନ ସବୁ କ୍ଷେତ୍ରରେ ବଢ଼ିବାରେ ଲାଗିଛି। କୁହାଯାଇଛି କି ଭବିଷ୍ୟତରେ ଏହାର ବ୍ୟବହାର ଆହୁରି ଅଧିକ ବଢ଼ିବ। ଏହି ଫିଚର ସାହାଯ୍ୟରେ ଆପକୁ ପେଡ୍ ସବସ୍କ୍ରିପସନ୍ ନେଇଥିବା ଉପଭୋକ୍ତା ଏଆଇ ଆସିଷ୍ଟାଣ୍ଟ ସାହାଯ୍ୟରେ ନିଜ ସ୍ୱରରେ ଫୋନ୍ କଲର ଜବାବ ଦେଇପାରିବେ। ଏହି ନୂଆ ଫିଚର ମାଇକ୍ରୋସଫ୍ଟ ଟେକ୍ନୋଲୋଜି ସହିତ ମିଶି ପ୍ରସ୍ତୁତ କରାଯାଇଛି। ଏବେ ଏହି ଫିଚର କେବଳ ପେଡ୍ ୟୁଜର୍ସଙ୍କ ପାଇଁ ଉପଲବ୍ଧ ହେବ। ଏହି ଫିଚର ସାହାଯ୍ୟରେ ଆପଣ ନିଜ ସ୍ୱରର ନକଲ କରି କଲ୍ କରିଥିବା କଲ୍ର ଜବାବ ଦେଇପାରିବେ। ଟ୍ରୁ କଲର୍ର ଏହି ସୁବିଧା ସର୍ବପ୍ରଥମେ 2022ରେ ଆଣିଥିଲା। ଏହା ଅଜଣା ନମ୍ବରକୁ କଲ୍ ସ୍କ୍ରିନ୍ କରିବା, ମେସେଜ୍ ନେବା, ଆପଣଙ୍କ ତରଫରୁ ଜବାବ ଦେବା ଏବଂ କଲ୍ ରେକର୍ଡ କରିବା ଭଳି କାମ କରିପାରିବ। ନମ୍ବର 2, 24 ଘଣ୍ଟା ମଧ୍ୟରେ ଦେଶରେ ବଡ଼ ଦୁର୍ଘଟଣା। ଗତ 24 ଘଣ୍ଟା ମଧ୍ୟରେ ଦେଶର ବିଭିନ୍ନ ରାଜ୍ୟରେ ବଡ଼ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଏହି ଦୁର୍ଘଟଣାରେ ମୋଟ 48 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ଗୁଜୁରାଟର ରାଜକୋଟ, ବିବେକ ବିହାର ଏବଂ ଦିଲ୍ଲୀର କୃଷ୍ଣନଗର, ୟୁପିରେ ଶାହଜାହାନପୁର ଏବଂ ମହାରାଷ୍ଟ୍ରର ମୁମ୍ବାଇରେ ଏହି ଦୁର୍ଘଟଣା ଘଟିଛି। ଗୁଜୁରାଟର ରାଜକୋଟ ସ୍ଥିତ କାଲାବାଡ଼ ରୋଡରେ ଥିବା ଟିଆର୍ପି ଗେମିଂ ଜୋନ୍ରେ ଅଗ୍ନିକାଣ୍ଡରେ 27 ଜଣଙ୍କର ମୃତ୍ୟୁ ଘଟିଛି। ଅନେକ କିଲୋମିଟର ଦୂରରେ ଉଚ୍ଚ ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା। ନିଆଁକୁ ନିମନ୍ତ୍ରଣ କରିବା ପାଇଁ ଅନେକ ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲେ। ୟୁପିର ଶାହଜାହାନପୁରରେ ଶନିବାର ରାତିରେ ଏକ ମର୍ମନ୍ତୁଦ ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ଘଟିଛି। ଏଠାରେ ଏକ ବସ୍ ଉପରେ ଟ୍ରକ୍ ଓଲଟି ପଡ଼ିବା ଫଳରେ ସମୁଦାୟ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଥିବା କୁହାଯାଇଛି। ନମ୍ବର 3, ସରିଲା ତିନି ରଥର ନାହାକା କାମ, ବୁଧବାର ହେବ ଚକାଡେରା ନୀତି। ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀ ରଥ ଖଳାରେ ଆଗେଇ ଚାଲିଛି ତିନି ଠାକୁରଙ୍କ ରଥ ନିର୍ମାଣ କାର୍ଯ୍ୟ। ରଥ ପ୍ରସ୍ତୁତିରେ ଜୋରସୋର ଲାଗିପଡ଼ିଛନ୍ତି ମହାରଣା ସେବକମାନେ। ଆଜି ତିନି ରଥର ନାହାକା ଅଖ ନିର୍ମାଣ ଅନୁକୂଳ ପୂଜା ବିଶ୍ୱକର୍ମା ସେବକଙ୍କ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଛି। ତେବେ ଆସନ୍ତା ବୁଧବାର ପବିତ୍ର ବହୁରୀ ତିଥିରେ ଚକାଡେରା ନୀତି ପାଳିତ ହେବ। ନମ୍ବର 4, ଭୋଟ ଗଣତି ପାଇଁ ସମୀକ୍ଷା ବୈଠକ। ଆସନ୍ତା ଜୁନ୍ 4 ତାରିଖ ଭୋଟ ଗଣତି ପାଇଁ ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକସଭା ଓ ବିଧାନସଭା ଆସନ ନିମନ୍ତେ ଜୁନ୍ 4 ତାରିଖ ଦିନ ପଲିଟେକ୍ନିକଠାରେ ଭୋଟ ଗଣତି ଆରମ୍ଭ ହେବ। ପ୍ରତି ଟେବୁଲରେ ଇଭିଏମ୍ ପାଇଁ କାଉଣ୍ଟିଂ ସୁପରଭାଇଜର ଓ କାଉଣ୍ଟିଂ ଆସିଷ୍ଟାଣ୍ଟ ଓ ଅଧିକାରୀମାନେ ଉପସ୍ଥିତ ରହିବେ। କାଉଣ୍ଟିଂ କର୍ମଚାରୀ ଜୁନ୍ 4 ତାରିଖ ଭୋଟ ଗଣତି ଦିନ ଭୋର 5ଟା ସମୟରେ ଉପସ୍ଥିତ ରହିବେ। ନମ୍ବର 5, ମୌସୁମୀ ବାୟୁ ଉପରେ ପଡ଼ିନି ବାତ୍ୟା ରେମାଲ ପ୍ରଭାବ। ରାଜ୍ୟରେ ଆସନ୍ତାକାଲିଠାରୁ ବଢ଼ିବ ଗରମ। 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ପାଇବା ନେଇ ଆକଳନ କରାଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏମିତି ସ୍ଥିତି ରହିବ। କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବ। ମଙ୍ଗଳବାର ବାତ୍ୟାର ବିଶେଷ ପ୍ରଭାବ ରହିବନି। ଖୋର୍ଦ୍ଧାରୁ ବାଲେଶ୍ୱର ଯାଏଁ ମେଘ ପାଗୁଆ ରହିବ। ତାତି କମିବ। କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ କୋହଲା ପାଗ ରହିବ। ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ବର୍ଷା ହେବ। ଉପକୂଳରେ ହାଲୁକା ବର୍ଷା ହୋଇପାରେ। କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ସ୍ୱଳ୍ପ ବର୍ଷା ହୋଇପାରେ। ଜୁନ୍ 1 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ହେବ। ସେହିଭଳି ଆଜିଠୁ ତାତି ବଢ଼ିବ। 28 ଓ 29 2 ଦିନ ଭୁବନେଶ୍ୱରରେ ତାତି 41ରୁ 42 ଡିଗ୍ରୀ ରହିବ। 29 ସୁଦ୍ଧା ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଓ ଆଭ୍ୟନ୍ତରୀଣ ଦକ୍ଷିଣରେ ତାତି 44 ଡିଗ୍ରୀ ରହିବ। ନମ୍ବର 6, ପୁଣି ପାକିସ୍ତାନ ହେବ ଖଣ୍ଡ ଖଣ୍ଡ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି ଯେ 1971 ମସିହାରେ ବାଂଲାଦେଶର ସୃଷ୍ଟି ହୋଇଥିବା ଭଳି ସମାନ ଘଟଣା ପୁନରାବୃତ୍ତି ହେଉଛି। ଏଭଳି ପରିସ୍ଥିତିରେ ଦେଶ ପୁଣି ଖଣ୍ଡ ଖଣ୍ଡ ହେବା ବିଷୟରେ ଜେଲରେ ଥିବା ଇମ୍ରାନ ଚେତାବନୀ ଦେଇଛନ୍ତି। ନିଜର ଏକ୍ସ ହ୍ୟାଣ୍ଡେଲରେ ଏକ ଭିଡ଼ିଓ ସେୟାର କରି ସେ ଲେଖିଛନ୍ତି ଯେ ବାଂଲାଦେଶ ସୃଷ୍ଟି ପାଇଁ ଶେଖ ମୁଜିବୁର ରହମାନ ଦାୟୀ ନୁହନ୍ତି। ଏଥିପାଇଁ ଏକଛତ୍ରବାଦୀ ୟହିଆ ଖାନ ଏବଂ ତାଙ୍କର ନିକଟତର କେତେକ ସେନା ଅଧିକାରୀ ଦାୟୀ। ପ୍ରତ୍ୟେକ ପାକିସ୍ତାନୀ ଅହମଦୁର ରହମାନ ଆୟୋଗର ରିପୋର୍ଟ ପଢ଼ିବା ଉଚିତ ଏବଂ ଦେଶର ବିଭାଜନର ପ୍ରକୃତ ଦେଶଦ୍ରୋହୀ ଜେନେରାଲ ୟହିଆ ଖାନ ଅବା ଶେଖ ମୁଜିବୁର ରହମାନ କି ନାହିଁ, ତାହା ଜାଣିବା ଉଚିତ। ନମ୍ବର 7, ବିଦେଶୀ ଫେକ୍ କଲ୍ ଦ୍ୱାରା ହଇରାଣ ହେଉଛନ୍ତି ଲୋକେ। ଟେଲିକମ୍ ୟୁଜରଙ୍କୁ ଠକେଇ କରିବା ଲକ୍ଷ୍ୟରେ ଏଭଳି କଲ୍ ବାରମ୍ବାର ଆସୁଛି। ଏଭଳି କଲ୍ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଫେକ୍ କଲ୍ ଗୁଡ଼ିକୁ ବ୍ଲକ୍ କରିବାକୁ ଟେଲିକମ୍ କମ୍ପାନୀମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ଗ୍ରାହକଙ୍କ ନିକଟରେ ଏଭଳି କଲ୍ ଯେଭଳି ନ ପହଞ୍ଚିବ, ସେ ଉପରେ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ କମ୍ପାନୀଙ୍କୁ କୁହାଯାଇଛି। ଏହି ଆଦେଶ ଅନୁଯାୟୀ କମ୍ପାନୀ ପ୍ରଥମେ ଫେକ୍ କଲ୍ ଚିହ୍ନଟ କରିବେ। ଏହାକୁ ତଥ୍ୟର ଭିତ୍ତିରେ ବ୍ଲକ୍ ମଧ୍ୟ କରିବେ। ଏହି କଲ୍ ଗୁଡ଼ିକୁ ଚିହ୍ନଟ କରିବାକୁ ଏକ ସିଷ୍ଟମ ବିକଶିତ କରିବାକୁ ମଧ୍ୟ ଟେଲିକମ୍ କମ୍ପାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ପ୍ରତି ମାସର ପ୍ରଥମ ଦିନରେ ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ମଧ୍ୟ ବୃଦ୍ଧି କିମ୍ବା ହ୍ରାସ ହୁଏ। କୁହାଯାଇଛି ଯେ ଏଥର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ମଧ୍ୟ ହ୍ରାସ ଘଟିବ, ଯାହା 10ରୁ 50 ମଧ୍ୟରେ ହୋଇପାରେ। କୁହାଯାଇଛି ଯେ ଏଥର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ପାଇବ ଏବଂ ଲୋକମାନେ ବହୁତ ଆଶ୍ୱସ୍ତି ପାଇବେ। ଯଦି ଆମ ନ୍ୟୁଜ୍ ଗୁଡ଼ାକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।